ସନ୍ତୁ ଏ ସନ୍ତୁ ଆରେ ତୁ କଣ ହଠାତ୍? ସାଙ୍ଗ ଗୋଟେ ଅସୁବିଧା ହେଇଯାଇଛି, ଟଙ୍କା 5,000 ସାହାଯ୍ୟ କରିଥା। ଆରେ ନାଇଁ ରେ ସାଙ୍ଗ, ମୋ ପାଖରେ ଏତେ ପଇସା କୁଆଡେ ଆସିବ? ଏ ମାସର ଦରମା ବି ମିଳିନି, ଯାହା 1000 ଦିଅ ସେ ଘର ଖର୍ଚ୍ଚ ପାଇଁ ପଡିଛି। ହଉ ସେ 2,000 ପଛେ ଦେ ସାଙ୍ଗ, ତ 2-3 ଦିନ ଦେଇଦେବି। ହଉ ସାଙ୍ଗ ମନା କନା, ହଉ ସାଙ୍ଗ ଦେଖେ। ହଉ ନେ, ହେଲେ 2 ଦିନ ଭିତରେ ଯେମିତି ହେଲେ ଫେରେଇ ଦେବୁ। ଆରେ ହଁ ସାଙ୍ଗ ତୁ ବ୍ୟସ୍ତ ନା, ମୁଁ ତତେ ଠିକ ସମୟରେ ଫେରେଇଦେବି। ଆରେ ଗଣୁ ଗଣୁ ଶୁଣୁ ଗଣୁ। ଆରେ ସନ୍ତୁ, ଏଠି କଣ ପାଇଁ ମନ୍ଦ କରି ବସିଛୁ କିରେ? ଭାଇ ଘର ଖର୍ଚ୍ଚ ପାଇଁ ଯାହା ଟଙ୍କା ଥିଲା ଗଣୁ ଅସୁବିଧା ବୋଲି ମାଗିଲା କରୁ ଦେଲି, ହେଲେ ଫୋନ ବାନ ଉଠଉନି, ମତେ ପଇସାଟା ମୋର ଫେରଉନି। ହଉ ତୁ ଜମା ବ୍ୟସ୍ତ ନା, ମୁଁ ତାକୁ ଯାଇ କହୁଛି। ରେ ତୁ ସନ୍ତୁଠୁ ପଇସା ଆଣିଥିଲୁ ଟି? ହଁ ଆଣିଛି, କଣ ହେଲା ସେଠୁ? ଏଠି ମଦ ପିଇବା ତ ପାଖରେ ପଇସା ଅଛି, ସେ ଗରିବ ଛୋଟ ପଇସା ଫେରିବା ତୋର ଇଚ୍ଛା ହଉନି? ହେ ସନ୍ତୁ ଆରେ ବାହାରକୁ ଆ। ଆରେ ସାଙ୍ଗ ମୋ ପଇସାଟା ଫେରା। ଆରେ ହେ ମୁଁ ମାନୁଛି ତୋଠୁ ମୁଁ ପଇସା ନେଇଥିଲି, ଚାଲୁ ତୁ ଗାଁ ବୁଲି ବୁଲି କହିବୁ। ଆରେ ମୋର ମାନ ସମ୍ମାନ ବୋଲି କିଛି ଅଛି ନା ନାଇଁ? ଆରେ ସାଙ୍ଗ କେତେ ଅସୁବିଧା ଭିତରେ ତତେ ମୁଁ ପଇସାଟା ସାହାଯ୍ୟ କରିଥିଲି, ହେଲେ ତୁ ଧରାଜ କିଛି ଦେଲୁନୁ। ହେ ଯା, ପଇସା ମୁଁ ନେଇଥିଲି ମୁଁ ଦେଇଥାନ୍ତି, ତୁ ଯୋଉ ଗାଁ ବୁଲି ବୁଲି କହିଲୁ, ଯା ସେଇମାନଙ୍କୁ ମାଗିବୁ ହେଲା, ଯା। ଆରେ ଇଏ କି କଥା? ଏ ସାଙ୍ଗ ଶୁଣୁ, ଏ ସାଙ୍ଗ